ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ମଙ୍ଗଳବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ବାଇଶରୁ ଆହୁରି ବଢ଼ିବ ତାତି ନଅ ସହରରେ ତାପମାତ୍ରା ପଇଁତିରିଶ ଡିଗ୍ରୀ ଉପରେ ଓଡ଼ିଶା ଅନୁପ ସାଏଙ୍କ ହତ୍ୟା ଯୋଜନା ପ୍ରତିଶୋଧ ନେଇଥାନ୍ତେ କନେଷ୍ଟବଳ ବଦଳି ହେଲେ ଓଡ଼ିଶା ବାଲେଶ୍ୱରରେ ହେବ ଶହେ ଶଜାର ଇଏସ୍ଆଇ ହସ୍ପିଟାଲ କହିଲେ ମନ୍ତ୍ରୀ ଭୂପେନ୍ଦ୍ର ୟାଦବ ୟୁଜିସିର ନୂଆ ଗାଇଡ଼ଲାଇନ୍ସ ଏକ ସଙ୍ଗେ ଦୁଇଟି କୋର୍ସରେ ଆଡ଼ମିସନ୍ କରିପାରିବେ ଛାତ୍ରଛାତ୍ରୀ ଇପିଏଫ୍ର ନୂଆ ଗାଇଡ଼ଲାଇନ୍ସ ଅଧିକ ପେନ୍ସନ୍ ପାଇଁ କରିହେବ ଆବେଦନ ଆଇଏସ୍ଙ୍କ ଆପତ୍ତିଜନକ ଫଟୋ ଭାଇରାଲ୍ କଲେ ମହିଳା ଆଇପିଏସ୍ ବାଙ୍ଗାଲୁରୁ କର୍ଣ୍ଣାଟକ କଂଗ୍ରେସ ନେତା ପୱନ୍ ଖେରାଙ୍କ ବିରୁଦ୍ଧରେ ବାରାଣସୀ ଲକ୍ଷ୍ନୌରେ ଏଫ୍ଆଇଆର୍ ଯୋଶୀ ମଠ ପରେ କର୍ଣ୍ଣପ୍ରୟାଗରେ ସମାନ ସ୍ଥିତି ଭୁଷୁଡ଼ିବା ଅବସ୍ଥାରେ ଅଠେଇଶ ଘର ଗ୍ୟାଙ୍ଗଷ୍ଟାର ନେଟୱାର୍କ ମାମଲା ଆଠଟି ରାଜ୍ୟ ଓ ସତୁରିଟି ସ୍ଥାନରେ ଏନ୍ଆଇରେ ଚଢ଼ାଉ ଛତିଶଗଡ଼ କଂଗ୍ରେସ ନେତାଙ୍କ ଘରେ ଇଡି ଚଢ଼ାଉ ଛଟେଇ ସମୟରେ ନୂଆ ନିଯୁକ୍ତି ଆଶା ସାଇବର ନିରାପତ୍ତାରେ ପନ୍ଦର ଲକ୍ଷ ନିଯୁକ୍ତି ସୃଷ୍ଟି ହେବ ଭାରତ ଏକ ଦଶମିକ ଦୁଇ ଲକ୍ଷ ସ୍କୁଲରେ ମାତ୍ର ଜଣେ ଲେଖାଏଁ ଶିକ୍ଷକ ଭାରତ ରିପୋର୍ଟ ଆତଙ୍କବାଦୀ ସଂସ୍ଥା ହିଜାବୁଲ୍ ମୁଜାହିଦ୍ଦିନ୍ ସର୍ବୋଚ୍ଚ କମାଣ୍ଡରଙ୍କୁ ହତ୍ୟା ତୁର୍କୀ ଭୂମିକମ୍ପ ଉଦ୍ଧାରକାରୀଙ୍କ ସହ କଥା ହେଲେ ନରେନ୍ଦ୍ର ମୋଦି ତୁର୍କୀରୁ ଆସିଲା ବଡ଼ ଖବର ପୁଣି ମାଡ଼ିଆସିଲା ଭୟଙ୍କର ଭୂକମ୍ପ ରିକ୍ଟର ସ୍କେଲର ତୀବ୍ରତା ଛଅ ଦଶମିକ ଚାରି ୟୁକ୍ରେନ୍କୁ ଦୁର୍ବଳ ମନେ କରିବା ପୁତିନଙ୍କ ବହୁତ ବଡ଼ ଭୁଲ କହିଲେ ଜୋ ବାଇଡେନ୍ ଇମ୍ରାନ୍ ଖାଁଙ୍କୁ ମିଳିଲା ଜାମିନ୍ ପୂର୍ବ ପ୍ରଧାନମନ୍ତ୍ରୀଙ୍କୁ ଲାହୋର ହାଇକୋର୍ଟ ଦେଲା ଆଶ୍ୱସ୍ତି ବଲିଉଡ୍ ଗାୟକ ସୋନୁ ନିଗମ ଓ ତାଙ୍କ ବନ୍ଧୁ ରୱାନି ମୁସ୍ତାକ୍ ଖାଁଙ୍କ ଉପରେ ଆକ୍ରମଣ ହୋଇଛି ଏକ ଶୋ ଚାଲିଥିଲାବେଳେ ଅଭିନେତ୍ରୀ ବେଲା ବୋଷ ଆଉ ନାହାନ୍ତି ଅଣାଅଶୀ ବର୍ଷ ବୟସରେ ଆଖିବୁଜିଲେ ଶହେ ପଚାଶ ଆନ୍ତର୍ଜାତିକ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ହରମ୍ପ୍ରୀତିକ ବିଶ୍ୱରେ ପ୍ରଥମ କ୍ରିକେଟର୍